सत कथा रे गोटे निच्छक सत कथा आ होउछि पुरा मिच्छ कथा नै नै उल्टा कहि देली निच्छक सत कथा होउ नै निच्छक मिच्छ कथा घटुछि ओहो म एते कन्फ्यूज अरे आज्ञा आपण भी जदि छिडा हे मो जगह आपण भी कन्फ्यूज होइजे आज्ञा सरकार एठी एडे एडे पाटी रे डेंगुरा बाडौछति जार जाहे जाओ सरकार आगो कहिछन्ति मां को सम्मान दबा जरूरी मात्र फास्ट प्रायोरिटी आम मां माने जोटी अछन्ति तांके स्वयं सहायिका गोष्ठी कर दियो से टोटली टंका पंका अर्न करिवे लोक मानंकु एंगेज करिवे स्त्री लोक माने मेंटो है कि पैसा रोजगार करिवे आउ ले पुडा स्त्री लोक होइ जिवे आमे तांकु सेई समय रे इटा इटा देकि वोट नै जिवा ओ सत कथा कहि देली माइनस कर दे हला एटा छाड़ दे एटा इलेक्शन टाइम रो कथा किंतु ए जो मझे पीरियड टा जो माँ माने गोष्ठी करके अच्छा तांके टंका उठाऊ आउ जणे नुहे दस जण नुहे दस दस ग्रुप हो कि दसटा ग्रुप रो कथा जेते बेले तांके किछि प्रॉब्लम हुए ताले से माने कोड़ जिबे कोड़ जिबे एई मंत्री सार मानक पाखक आसिबे जो माने से मानकु चयन करके बसैछन्ति सीट रे हो कि नै से माने कहिछति जे माँ आगो सम्मान योग्य किंतु गोटे माँ एते सम्मान पाउछति मरिबे कि बंचिबे जान नै देखुनांदी आपण भी कहे माँ कौन है ये कौन ये गोड़ हाथ तो मालिश करुचे कांदी बोबे नयांत तो, से माँ कौन कहबी कहीं सागर आउ गए माँ आई सी कहे ना शुणुना ये लोक जब जीव छाड़ जाए यठ आम ये कह रही भी छाड़बुन कि पढ़ू पढ़ू कौन ये लोक जब जीव छाड़ जाए यठ आम ये कह रही भी छाड़बुन कि पढ़ू आपको भी पढ़ू मालो काग पडिबो ये कहिबेनि आउ जने कहिबे ये कि न्याय मिलिला पुआ पर मा माने कर सुरक्षित करबा मा माने कर कि सुरक्षित कोला राजा पथर हम को बसाई दे रोड रे छत्तीस लोक देखुतनी हम को मनुष्य मारछु मा पुआ भीतर संपर्क कोन है बुझा बना हबो ये न्याय मिलछ ठी कोलप पड़ी जे बड कोलप आबे त तळे बइछु टंबु टणा आइछि हम को मनुष्य मारछु ना चोरी करू से पचारुना पुआ माँ मैंने कहीं बस मुझे डकई आमको से निटा दे आम एठ जीवु ए सब जी एट जाए भी सुधा ताकरी पाई का कलिक कली मड़ी मुसुड़ी खईबी तो मुंड मुड़ी ए मुंड मुड़ी खाइबे पोड़ी खाईदे भाई रे कि अवस्था जो रेट्रे ये कौन बोपा न्याय दरकार पुओ रास्ता कौन रे कोल बोल मौसी तुम्हें जो रूप देखल एम एल ए सर से डरिके आसुना एम एल ए सार कौन तर जो अफिस चाकरी कर स्टाफ बा दौड़ी पल तुम एम डरबना आम कौन मनीष मार्चु ना चोरी करूचु से पचार ना पुआ माँ मैंने कहीं बहुत मुझे डकई आमको से निटा दे आम एठ जीवु ए सब जी एट जाए भी सुधा ताकरी पाई का नहीं ठीक आउसिया गुलू गुलू कथा कहीं बुझे इमितिया रूप देखे ठीक बुझीपारे इमितिया रूप दरकार सत्ते से बुढ़ी मौसी जदि सत्ते आज मले तुम पढ़देव जहाँ मुझे बुझे मुझे बुझी लोक मैं देखे कौन बुझी कौन कर देख मु सतर सांगे अच्छी मुँह कहूनी तुम हिंसा कर बुझीपार कि देख सत कथा से मौसी उल्टी पड़े तार बयस ना एक दात बंद गली पड़ी तार दिहर जीवन ना ढंक ढंक हो लोक हाथ गोड़ हाथ गदे पा मुदे पेदे से पुणी खाऊ नहीं लुन जी मरीज तुम कौन कर सीए कहीं पड़ी दे तुमको भी पड़ी दे आ घर को जीव जे टा खाऊ आम कौन मनीष मार्चु ना चोरी करूचु से पचार ना पुआ माँ मैंने कहीं बहुत मुझे डकई आमको से निटा दे आम एठ जीवु ए सब जी एट जाए भी सुधा ताकरी पाई का पोड़ दि कहनी सी कौन आउटे मौसी कौन कहले ना माँ भी ना ये से मौसी गोली पड़ देले मौसी कहीं आउल कि अवस्था कहल
ଏ ଭଗବାନ କାହିଁ ଏମାନଙ୍କ କଥାରେ ତମେ ଭାସି ଯାଉଛ? ଏମାନେ ଗଛକୁ ଚଢେଇ ଦେଇକି ମୂଳ ହାଣିଦବା ନକ ହେ। ତମର ବୟସ ହେଲାଣି ଭାଇ, ଖରେ ଦିଗୁଣ୍ଡା ଖାଇକି ଆରାମରେ ରୁହ। ୟାଙ୍କ ବୁଦ୍ଧିରେ ଜମା ପଡ଼ନା ହେଇ ତମ ସ୍ତ୍ରୀ ଲୋକ ଗୁଡାଙ୍କୁ ଭୂଆଁ ବୁଲେଇ ଟଙ୍କା ଖାଇକି ତମକୁ ରାଜ ରାସ୍ତାରେ ଠିଆ କଲେଣି ଆଣିକି, ନାଇଁ ସରି ବସେଇଲେଣି ଆଣିକି। ଠିକ କହିଛନ୍ତି ମାଉସୀ, କି ନ୍ୟାୟ ନିଶାପ କରୁଛ? ପୁଅ ଯଦି ମା କୁ ଏମିତିଆ ସମ୍ମାନ ଦବ ତାହେଲେ ସେ ଯିବେ କୁଆଡ଼େ? ସତ କଥା ଆଜ୍ଞା କୁହନ୍ତୁ। ଯେତେବେଳେ ସରକାର କହୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ କରି ଲକ୍ଷ ଲକ୍ଷ ମହିଳାଙ୍କୁ ସେ ନିଜ ଗୋଡ଼ରେ ଛିଡ଼ା ହେବାର ମାନେ ସ୍ୱାବଲମ୍ବୀ କରିବାର ଠିକା ନେଇକି ପୁରା ତାକୁ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରିଛନ୍ତି, ବା ତାର ଜ୍ୱଳନ୍ତ ଉଦାହରଣ ଏଇଠି। ଜ୍ୱଳନ୍ତ କ'ଣ? ଜ୍ୱଳନ୍ତ ଉଦାହରଣ ମାଉସୀ କହୁଛନ୍ତି ବା ଜାଳିଦେବେ। ତାପରେ ଆମେ 2 ମାସ ହେଲା ଆମେ ନେଇ ଚାହୁଁଛୁ, ଆମେ ବିଡିଓଙ୍କ କତିକି ଯାଉଛୁ, ଆମର ସମସ୍ତଙ୍କ କତିକି ଯାଉଛୁ, କଲେକ୍ଟରଙ୍କ କତିକି ଯାଉଛୁ, ସବୁ ରୀତି ଆମକୁ ହେଲେ ନିଆ ମିଳୁନି ଆଜି 2 ମାସ ହେଲାଣି ଆମକୁ। ସେଥିପାଇଁ ଆମେ 4 ଦିନ ହେଲା ଆମେ ଏଠି ବସି ରହିଛୁ। ଏମଏଲଏ ବି ଆମକୁ କହିକି ଯାଇଥିଲେ ଯେ ଆମେ କାଲି 3 ବେଳେ ଆସିକି ସମାଧାନ କରୁ, କାଲି 3 ଆଜି 12 ହେଲାଣି ପଛେ, ଆଜି ଆମର ଏମଏଲଏ ଘର ଦେଖା ନାହାନ୍ତି, ପୂର୍ବ ତମେ ଏମଏଲଏ ଘର ଦେଖା ନାହାନ୍ତି ଆଜି। ଆଜ୍ଞା, ଏଇ ଯେଉଁ ମା ମାନେ ଏଠି ଧାରଣାରେ ବସିଛନ୍ତି ସେ ମା ମାନେ ହେଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ, ଆଉ ସେ ମା ମାନେ ଆସି ଆଲିଗେସନ ଲଗେଇଛନ୍ତି ପୂର୍ବରୁ ତାଙ୍କେ ସେ 8 କି 7 କି 6 ଯେଉଁ କମ୍ୟୁନିଟି କରିଥିଲେ ତାଙ୍କେ ଆଗରୁ କେହି ପ୍ରାୟୋରିଟି ଦେଉନଥିଲେ, ବୁଝିପାରିଲେ? ଯେତେବେଳେ ଟଙ୍କା ଆସିଲା ତାଙ୍କ ଟଙ୍କାଟା ଆଉ ଜଣେ ଖାଇଯାଇଛନ୍ତି, ସେ ବାବଦରେ ଯେତେବେଳେ ସେମାନେ ଆସି କମ୍ପ୍ଲେନ୍ କଲେ ଏମଏଲଏ ସାର୍ କହିଲେ ମୁଁ ଏଇ ସମୟରେ ଯାଇକି ପହଞ୍ଚୁଛି। ଏମଏଲଏ ସାର୍ ଆଉ ଦେଖା ନାହାନ୍ତି, ଆଉ ତାଙ୍କ ଷ୍ଟାଫ୍ ମାନେ କୁଆଡ଼େ ଉଭା, ଏବେ ମା ମାନେ ସେଇଠି ବଇଛନ୍ତି। ଆଜ୍ଞା, ଖରାପ ଲାଗିଲେ ବି ସତ କଥା, ମା ମାନଙ୍କର ସରସ୍ୱତୀ ରୂପ ସମୟ ଦେଖିଛନ୍ତି। ଏଇ ଯେଉଁ ରୂପ ଭାଇ ତମେ ବୁଝ, ମୋର କିଛି ବୁଝିବାର ନାହିଁ। ମା କହିଲେ ଟୋଟାଲ ଉପରେ ଜାଳିଦେବେ, ସେ ଜାଳିଦେବେ କି ନିଆଁ ଲଗେଇଦେବେ ତମେ ବୁଝ, ଆଉ ସେ ବୁଢ଼ୀ ମାଆଙ୍କୁ ଭାଇ ଆଇଁଷ ଦିଅନ୍ତୁ, ପୁରା ରୋକଠୋକ କହିଦେଇଥିଲେ। ବୁଢ଼ୀ ମାଆର ଯଦି କିଛି ହେଲା ଏମାନେ ମଲେ, ମା ଲୋ ତୁ ଆଇଁଷ ନେଇକି ତୁ ବଞ୍ଚିଥା, ତମକୁ ନ୍ୟାୟ ମିଳିଯାଉ, ତମ ଟଙ୍କା ମିଳିଯାଉ। ଆଉ ଏମଏଲଏ ସାର୍ଙ୍କୁ ମୁଁ କହିବି, ଆଜ୍ଞା ବହୁତ ଆଶା ନେଇକି ଏ ଗରିବ ଗୁରୁବା ସ୍ତ୍ରୀ ଲୋକମାନେ ଆପଣଙ୍କ ସାମ୍ନାକୁ ଆସିଛନ୍ତି, ଆଉ ଆମ ସରକାର ସେମାନଙ୍କୁ ସ୍ୱାବଲମ୍ବୀ ହେବାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କେ ଏବେ ମଝି ଦରିଆରେ ଟଙ୍କା ଯଦି ସେ ଲୋକ ନ ଦିଏ ଏମାନେ ଜମିବାଡ଼ି ଦେଇକି ବିକିକି ଦେବାକୁ ପଡ଼ିବ। ଆଉ ଆପଣ ବି ଜାଣିଛନ୍ତି 10 କଥା ଜଣିକିଆର କଥା ନୁହେଁ, ଜଣେ ଯଦି ଟଙ୍କା ନ ଦେଇପାରେ 5 ଯାକ ତା ଦୁଆରରେ ବସି ତାର ଖଟ ବିକିଦେବେ, ଆଉ ଇଏ ଟୋଟାଲ ସମସ୍ତଙ୍କର କଥା, ଇଏ ଆପଣଙ୍କୁ ବି ବିକିଦେବେ। ବିକିବେ କ'ଣ? ଜାଳିଦେବେ କହିଲଣି? ସେଇ ନ୍ୟାୟ ମିଳୁଛି ଏଠି, କଲପ ପଡ଼ିଛି, ବଡ଼ କଲପ, ଆମେ ତା ତଳେ ବହିଛୁ, ଟମ୍ପୁ ଟଣା ହେଇଛି, ଆମେ କ'ଣ ମଣିଷ ମାରିଛୁ ନା ଚୋରି କରିଛୁ? ସେଇଆ ପଚାରୁନାହାନ୍ତି ପୁଅ ମା ମାନେ କାହିଁ ଏଠି ବହିତ ମୁଣ୍ଡ ଡକେଇଛୁ? ଆମକୁ ସେଇ ନିଆଁଟା ଦେଲେ ଆମେ ଏଠୁ ଯିବୁ, ଏ ଶବ ଯଦି ଏଠି ଯାଏ ବି ସୁଦ୍ଧା ତାକରି ପାଇଁକା ବୁଝିବେ। ରାମଣ ଯଦି ରାବଣ ହବାକୁ ଇଚ୍ଛା ଅଛି ଆପଣଙ୍କର, ହୁଅନ୍ତୁ, ମୋର କିଛି କହିବାର ନାହିଁ। ଏ ବାବଦରେ ମୁଁ ଯାହା କରିବେ ମାଉସୀ ମାନେ କରିବେ। ଇଲୋ ମା, ସିଏ ଆଇବେନି, ବୁଝିଲ? ଇଲୋ ସେଇଠୁ ଟଙ୍କା ଯାଇ ଥାକ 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 ହୋଇ କୋଉଠି ପହଞ୍ଚୁଛି ଆଜି ପର୍ଯ୍ୟନ୍ତ? ବା ଚାନ୍ଦିନୀ ବୁଝିବନି, ଆଉ ତମେ ତ ନିରୀହ ଲୋକ, ଗାଁ ଗହଳିରେ ରହିବା ଲୋକ, ହଁ ତମକୁ ଏମାନେ ଠକିଛନ୍ତି। ତମେ ଯେଉଁ ବାଟ ଧରିଛ ଠିକ୍ ବାଟ ଧରିଛ ଭାଇ, ମୁଁ ତ ପର୍ସନାଲ କହୁଛି, ବୁଝିପାରୁଛନ୍ତି? ଆଉ ନହେଲେ ତ ପଇସା ମିଳିବନି, ସିଧା ଆଙ୍ଗୁଠିରେ ଯଦି ଘିଅ ନବା କରୁଛି ବଙ୍କା ଟିକେ କରିବାକୁ ପଡ଼ିବ, କିନ୍ତୁ ସେ ଭଗବାନ କରନ୍ତୁ ସେ ବୁଢ଼ୀ ମାଉସୀର କିଛି ବି ନଉ, କିନ୍ତୁ ଆମର ଏ ଲୋକର ଯାହା ହବ, କିନ୍ତୁ ଏମଏଲଏ ଭାଇ ଯିବେନି କି ବିଡିଓ ଭାଇ ଯିବେନି, ଏଇଠାରେ ତ ସମସ୍ତଙ୍କୁ ପଡ଼ିବୁ, ଆମେ ଘରକୁ ଯିବୁ। ଆହୁରି ଗୋଟେ କଥା, ଏଇ ଯେଉଁ ସାର୍ ଜଣଙ୍କ ପୁଣି ଆମର ଏଇ ମାଉସୀ କହିଛନ୍ତି ତାଙ୍କ ଝିଅକୁ ନେଇକି କେଉଁଠି ଗୋଟେ କାମରେ ରଖେଇଛନ୍ତି, ଆଉ ଏଇଟା ବି ଧମକ ଦେଇଛନ୍ତି ଯେ ଯଦି ତୁ ଯେଉଁ ପାଲା କରୁଛୁ ଆମକୁ ଯେଉଁ ବଦନାମ କରୁଛୁ, ତୋ ଝିଅର ଯଦି କିଅଣ ହବ ତାହେଲେ ଆମକୁ ଦୋଷ ଦେବୁନି। ପୁରା ସିନେମା, ଆଉ ନା ଶିଖି ଯାଇଛ ସିନେମାରୁ, ଆଉ ତୋ ଝିଅକୁ ସ୍କୁଲରୁ ଉଠେଇ ନେବି, ମୁହଁରେ ପଟି ବାନ୍ଧି ଟଙ୍କା ମାଗିବି, ଏଠି ତ ଟଙ୍କା ମାଗିପାରିବୁନି, କାରଣ ପୂର୍ବରୁ ଟଙ୍କା ତ ଖାଇଦେଇଛ, ମାଗିବ କିଅଣ? ସିଏ କହିବେ ନାହିଁ ବୋଲି ଡରଉଛ ଧମକୁଛ, ବା ତମେ ତ ସିନେମାର ସତସତିକା ଭିଲିଆନ। ଝିଅ ଯାଇଛି ଯେତେ ଯାହା ଭଲ ମନ୍ଦ ହବ ଆମକୁ ତମେ କହିବନି, ଆମେ ଯେତେବେଳେ ପଚାରିଲୁ ତମେ କାହିଁକି ଆମ କଥା କହୁଛ ନା ଆମକୁ ବନଜା ମ୍ୟାଡ଼ାମ କହିବାର, ଆମେ ତମକୁ କହୁଛୁ ବନଜା ମ୍ୟାଡ଼ାମ କରୁଛେ, ଆମେ ସେ ବିଷୟରେ କିଛି ଜାଣିନୁ, ସେଥିପାଇଁ ଆମେ ନିଆଁ ମାଗୁଛୁ। ଆମକୁ ଆଜି ପର୍ଯ୍ୟନ୍ତ 2 ମାସ ହେଲା ନିଆଁ କିଛି ମିଳୁନାହିଁ, କି ଆମ ଗ୍ରୁପ୍ର କାଗଜପତ୍ର କାମ କରୁନାହାନ୍ତି, କି ଆମର କୌଣସି ହିସାବପତ୍ର କରୁନାହାନ୍ତି। ବ୍ୟାଙ୍କ ଭିତରେ ଲାଷ୍ଟରେ କହିଥିଲା ଯେ ଦୀପାଳି ବାଲା କହିଛନ୍ତି ମୁଁ ତମର ଲେଖିଦେବିନି, ଆମେ ସେଥିପାଇଁ ନିଆଁ ମାଗୁଛୁ, କାଲିଠୁ ଆମକୁ ନିଆଁ ମିଳୁନି, ଆମର ଟଙ୍କା ଧରା ପଡ଼ିଛି, କିନ୍ତୁ ଆମକୁ ଲିଖିତ ଆକାରରେ ସେ ଦେଉନାହାନ୍ତି ଆଜି ଯାଇକି। ଯାହା ହଉ ଭାଇ, କିନ୍ତୁ ତମ କଥାଟି ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି, ଦୟାପୂର୍ବକ ସେ ମା ମାନଙ୍କ ଟଙ୍କା ତାଙ୍କେ କେମିତି ଫେରିବ ଫେରେଇ ଦିଅ, ଆଉ ତାଙ୍କ ଝିଅ କଥା ଯେଉଁ ଉଠେଇଛ ଆଠୁ ଖରାପ ନିନ୍ଦନୀୟ ଅଭଦ୍ର କଥା ଆଉ କିଛି ନାହିଁ, ଦୟାକରି କାହା ସହିତ ଏଇଭଳିଆ ବ୍ୟବହାର କରିବନି।
କାରଣ ବୋଧ ହୁଏ ତମର ବି ଝିଅ ଥିବ। ଝିଅ ଯାଇଛି ଯେତେ ଇଏରେ ଯାହା ଭଲ ମନ୍ଦ ହବ ଆମକୁ ତମେ କହିବନି। ଆମେ ଯେତେବେଳେ ପଚାରିଲୁ ତମେ କାହିଁକି ଆମ କଥା କହୁଛ ନା ଆମ ବନଜା ମ୍ୟାଡ଼ାମ କହିବାର ଆମେ ତମକୁ କହୁଛୁ ବନଜା ମ୍ୟାଡ଼ାମ କରୁଛେ ଆମେ ସେ ବିଷୟରେ କିଛି ଜାଣିନୁ।